ଦେଖନ୍ତୁ ଆଜି ତାଳଚେରକୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନ୍ ଆସୁଛନ୍ତି, ସେ ତ ସିଧାସଳଖ ଭାବେ ମିଶନ ଶକ୍ତି ମା ମାନଙ୍କୁ ନେଇ ଚାଲି ଯେଉଁ ଭେଟିଦେବେ ତାଳଚେର ମା ମାନଙ୍କୁ। ମୁଁ ତମାମ ଚିତ୍ର ଦେଖିବି, ଯଦି ଦେଖିବି ମୋ ବାମପଟର ଚିତ୍ର, ଏ ବାମପଟର ଚିତ୍ର କହୁଛି ଯେଉଁ ମା ଆସୁଛି ପ୍ରଚୁର ମାତ୍ରାରେ ମା ମାନେ ଆସି ଠୁଳ ହୋଇଛନ୍ତି, ଏବଂ କେତେବେଳେ ପାଣ୍ଡିଆନ୍ ବାବୁ ଆସିବେ ଏବଂ ମା ମାନେ କି ଦେଖିବେ ଏବଂ ତାଳଚେରକୁ କ'ଣ କ'ଣ ସବୁ ଭେଟିଦେବେ, ଏବଂ ମିଶନ ଶକ୍ତିକୁ ବେଶୀ କରି ମିଶନ ଶକ୍ତି ମା ମାନଙ୍କୁ କ'ଣ ଉପହାର ଦେବେ, ସେଥିପାଇଁ ସମସ୍ତେ ଅପେକ୍ଷାରତ। ଏପଟେ ଦେଖିଲେ ଯଦି ମୋ ବାମ ପାର୍ଶ୍ୱର ଚିତ୍ର ଆପଣ ଦେଖୁଥିଲେ, ବର୍ତ୍ତମାନ ଯଦି ଦେଖିବା ପାଇଁ ଚାହିଁବି ମୋ ଡାହାଣ ପାର୍ଶ୍ୱର ଚିତ୍ର, ଇଏ ତମାମ ମାଆଙ୍କ ଚିତ୍ର ଦେଖିବି ହଜାର ହଜାର ସଂଖ୍ୟାରେ, ଯାହା ଆଗ୍ରହ କରାଯାଉ 25,000-30,000 ମା ମାନେ ଆଜି ଏକଗ୍ର ହୋଇଛନ୍ତି। କେତେବେଳେ ପାଣ୍ଡିଆନ୍ ସାର୍ ଆସିବେ ଏବଂ ପାଣ୍ଡିଆନ୍ ସାର୍ଙ୍କୁ କିଛି ଦୁଇ ପଦ ଶୁଣିବେ, ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର ଆଜ୍ଞା ଆଜି ତାଳଚେର ସହରକୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସଚିବ ଆସୁଛନ୍ତି, ହଜାର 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 ମା ମାନେ ଆଜି ଅପେକ୍ଷା କରିଛନ୍ତି। କେବଳ ଦେଖିବେ ଯଦି କେବଳ ମା ମାନଙ୍କ ଚିତ୍ର ଆପଣ ଦେଖୁଛନ୍ତି, ଏଠି ଏଠି ପୁରୁଷ ଶୂନ୍ୟ ଅଛନ୍ତି, ମା ମାନଙ୍କ ଚିତ୍ର, ଯେହେତୁ 25,000-30,000 ଏଭାବେ ମା ମାନେ ଆଜି ବସିଛନ୍ତି ଅପେକ୍ଷା କରିଛନ୍ତି। କେତେବେଳେ ମୁଁ ଦେଖୁଛନ୍ତି ଯେହେତୁ 25,000-30,000 ମିଶନ ଶକ୍ତି ମା ମାନଙ୍କ 25,000-30,000 ଯେଉଁ ଭୁଳ ହୋଇଛନ୍ତି, ଇଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର ମିଶନ ଶକ୍ତି ମା ମାନେ ଆଜି ଆସୁଛନ୍ତି ଏବଂ ପାଣ୍ଡିଆନ୍ ସାର୍ଙ୍କୁ ଦେଖା କରିବେ। ପାଣ୍ଡିଆନ୍ ସାର୍ ତାଳଚେର ମା ମାନଙ୍କୁ କ'ଣ ଭେଟିଦେବେ ଅପେକ୍ଷାରତ ଅଛନ୍ତି। 25,000-30,000 ମହିଳା ଆଜି ଉପସ୍ଥିତ ଅଛନ୍ତି ଏ ସଭାରେ। ମୁଁ ଆପଣଙ୍କୁ ଆଉ ଥରେ ଚିତ୍ର ଦେଖେଇବି, ଇଏ ହେଉଛି ତମାମ ଚିତ୍ର, ଇଏ ତମାମ ଚିତ୍ର ଯେହେତୁ ଦେଖୁଛନ୍ତି, ଇଏ ହେଉଛି 25,000-30,000 ମହିଳାମାନେ ଏଠି ଉପସ୍ଥିତ ଅଛନ୍ତି। କେତେବେଳେ ପାଣ୍ଡିଆନ୍ ସାର୍ ଆସିବେ ଏବଂ ମା ମାନଙ୍କୁ କିଛି ଉପହାର ଭେଟିଦେବେ ଏବଂ ମହିଳା ଶକ୍ତିଠୁ ଆରମ୍ଭ କରି ମିଶନ ଶକ୍ତିଠୁ ଆରମ୍ଭ କରି ସମସ୍ତେ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଆସି ପାଣ୍ଡିଆନ୍ ସାର୍ ପହଞ୍ଚି ଯାଇଛନ୍ତି, ପାଣ୍ଡିଆନ୍ ସାର୍ଙ୍କୁ ସମସ୍ତ ଜଣଉଛନ୍ତି ପୂର୍ବ ଯାଇ, ଇଏ ହେଉଛି ତାଳଚେରର କଲେଜ ପଡ଼ିଆର ଜାଗା।